ନମସ୍କାର। କୈଳାସ ଚନ୍ଦ୍ର ମହାପାତ୍ର, ଉପସଭାପତି, ଖୋର୍ଦ୍ଧା ଜିଲ୍ଲା ବିଜେଡ଼ି ଏବଂ ସଭାପତି, ରୟତ ସୁରକ୍ଷା କମିଟି, ଜଟଣୀ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ଏହି ପବିତ୍ର ଗଣେଶ ମହୋତ୍ସବ ଜଟଣୀ ଯେଉଁ ପାଳନ କରାଯାଉଛି, ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। କାହିଁକି ନା ଜଟଣୀ ହେଉଛି ଏକ ଭାଇଚାରାର ସହର, ଯାହାକି ଗଣେଶ ଉତ୍ସବ ପାଇଁ ସାରା ଓଡ଼ିଶାରେ ପ୍ରସିଦ୍ଧ। ତେଣୁ ମୁଁ ଅନୁରୋଧ କରୁଛି, ସମସ୍ତ ଓଡ଼ିଶାବାସୀ କାହିଁ, ସମସ୍ତ ଭାରତବାସୀ ମଧ୍ୟ ଏ ଉତ୍ସବର ଉପଭୋଗ କରନ୍ତୁ ଏବଂ ଦେଖନ୍ତୁ ଗଣେଶ ପୂଜା କେଉଁ କାଳରୁ ଜଟଣୀରେ ଯେମିତି ହେଇ ଆସୁଥିଲା ଏବଂ ଆଜି କେଉଁ ସ୍ତରକୁ ପହଞ୍ଚୁଛି। ଆପଣ ଯୁଆଡ଼େ ଦେଖିବେ ବିରାଟ ବଡ଼ ମୂର୍ତ୍ତି, ବିରାଟ ବିରାଟ ତୋରଣ ଏବଂ ଲାଇଟ୍ ସଜାରେ। ଏଠି ଜଟଣୀରେ ବର୍ତ୍ତମାନ ରାତି ହେଇନି, ବର୍ତ୍ତମାନ ଜଟଣୀ ସବୁଆଡ଼େ ଦିନ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆସନ୍ତୁ ଥରେ, ନିଜେ ନ ଦେଖିଲେ ଆପଣ ଜାଣିପାରିବେ ନାହିଁ। ଏବଂ ମନୋରଞ୍ଜନ ପାଇଁ ଏମିତି ଏକ ଦିନ ସୃଷ୍ଟି ହେଇଛି, ସମୟ ସୃଷ୍ଟି ହେଇଛି, ଯେଉଁଠି ଯିବେ କୁଦିଆରୀ ବଜାର ଠାରୁ ଆରମ୍ଭ କରି ହରିବାନା ଛକ ପର୍ଯ୍ୟନ୍ତ, ମେଡ଼ିକାଲ ଛକ ପର୍ଯ୍ୟନ୍ତ ଏବଂ ବ୍ଲକ ଛକ ପର୍ଯ୍ୟନ୍ତ, ଯୁଆଡ଼େ ଯିବେ ଖାଲି ବଡ଼ ବଡ଼ ମୂର୍ତ୍ତି, ଗଣେଶ, ସରସ୍ୱତୀ, ମା ଲକ୍ଷ୍ମୀଙ୍କ ମୂର୍ତ୍ତି ଏକାଠି ଦେଖିବେ। ଜଟଣୀର ଏଇଟା ଗୋଟେ ସ୍ୱତନ୍ତ୍ରତା। ସବୁଠି ସାଧାରଣତଃ ଗଣେଶ ପୂଜାରେ ଗୋଟିଏ ମୂର୍ତ୍ତି, ବିଘ୍ନରାଜ ଗଣେଶଙ୍କ ମୂର୍ତ୍ତି ପୂଜା ହୁଏ। କିନ୍ତୁ ଜଟଣୀ ସହରର ଆପଣ ଦେଖିବେ, ପ୍ରତ୍ୟେକ ପେଣ୍ଡାଲରେ ପାଇବେ ତିନୋଟି ମୂର୍ତ୍ତି, ପ୍ରଭୁ ଗଜାନନ, ମା ସରସ୍ୱତୀ ଓ ମା ଲକ୍ଷ୍ମୀ। ତେଣୁ ପ୍ରଭୁ ସମସ୍ତଙ୍କୁ ଏଇଭଳି ଆଶୀର୍ବାଦ ଦେଉଥାନ୍ତୁ ଏବଂ ଶୁଭକାମନା ଆମେ ମଧ୍ୟ ଆମ ତରଫରୁ ଦେଉଛୁ ଯେ ପ୍ରଭୁ ସେମାନଙ୍କୁ ଶକ୍ତି ଦିଅନ୍ତୁ। ସମସ୍ତ ଅନୁଷ୍ଠାନ, ସମସ୍ତ ବ୍ୟବସାୟୀ ବନ୍ଧୁ ଏବଂ ବ୍ୟବସାୟୀ ମହାସଂଘ, ସେମାନଙ୍କର ଯେଉଁ ଗଣେଶ ପୂଜା ପ୍ରତି ଯେଉଁ ମାନେ ନିଜର ଇଣ୍ଟରେଷ୍ଟ ଏବଂ ନିଜର ଯେଉଁ କର୍ମ କରୁଛନ୍ତି, ଏମିତି ସେମାନଙ୍କୁ ସେମାନଙ୍କର କର୍ମ କରିଚାଲନ୍ତୁ। ଜଟଣୀର ଭାଇଚାରା ସହର ଏମିତି ସବୁଦିନ ପାଇଁ ଓଡ଼ିଶାରେ ନାଁ ରଖୁ ବିଘ୍ନରାଜ ପୂଜା ହିସାବରେ। ଧନ୍ୟବାଦ। ନମସ୍କାର, ମନୋଜ କୁମାର ସ୍ୱାଇଁ। ଗଣେଶ ପୂଜା ଉପଲକ୍ଷେ ଜଟଣୀର ସମସ୍ତ ଜନସାଧାରଣଙ୍କୁ ମୋର ଅଭିନନ୍ଦନ ଓ ଶୁଭେଚ୍ଛା ଦେଉଛି। ଗଣେଶ ପୂଜା କହିଲେ ଜଟଣୀ ଗଣେଶ ପୂଜା ଆମର ଯେଉଁ ଓଡ଼ିଶା ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରେ ବଡ଼ ବଡ଼ ମୂର୍ତ୍ତି ହେଲେ ମଧ୍ୟ ୟାର ଯେଉଁ ଐତିହ୍ୟ ରହିଛି ଜଟଣୀର, ସେଇଟା ହେଉଛି କ'ଣ ଗୋଟେ, ୟାର ମୁଖ୍ୟ ହେଉଛି ଏଠାରେ ଗଣେଶଙ୍କ ସହିତ, ପ୍ରଭୁ ଗଣେଶଙ୍କ ସହିତ ଏଠି ଲକ୍ଷ୍ମୀ ଆଉ ସରସ୍ୱତୀ ଏକା ସାଙ୍ଗେ ପୂଜା ପାଆନ୍ତି। ଇଏ ରହିଲା ଗଣେଶଙ୍କର, ଗଣେଶ, ପ୍ରଭୁ ଗଣେଶଙ୍କର କଥା। ଦ୍ୱିତୀୟ ହେଉଛି ଆମ କୁଦିଆରୀ ବଜାର ବିଷୟରେ ଯେତେବେଳେ ମୁଁ ଆସିବି ଯେ କୁଦିଆରୀ ବଜାରର ଦୋକାନ ବାଡ଼ି ଭାଙ୍ଗିଗଲା ପରେ ଏଇଟା 2 ବର୍ଷ ହେଲା ଲଗାତାର ମୀନା ବଜାର ଏଠାରେ ପଡ଼ୁଥିଲା ଓ ଏଠାରେ ଲୋକ ସମାଗମ ହୁଅନ୍ତି। କିନ୍ତୁ ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ଏଠାରେ ଚାରି ଚାରୋଟି ଅପେରା ପାର୍ଟି ଏଠି ପଡ଼ିଛନ୍ତି, ଯଥା ଆକାଶଗଙ୍ଗା, ଓଡ଼ିଶା ଅପେରା, ପାର୍ବତୀ ଏବଂ ବାଘାଯତ୍ନୀ ଭଳିଆ ସୁନାମଧନ୍ୟ ଅପେରା ପାର୍ଟି ଏଠି ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି। ଲୋକ ଏଠି ହଜାର ହଜାର ଲୋକ ସମାଗମ ହେଉଛନ୍ତି। ଏଠାରେ ଅଣ୍ଡରଗ୍ରାଉଣ୍ଡ ଥିବା ସ୍ଥଳେ ଯେତେବେଳେ ବର୍ଷା ହେଇଯାଏ, ଏଠି ଆସିପାରନ୍ତିନି ଲୋକ। କିନ୍ତୁ ଓଭରବ୍ରିଜଟି ସମ୍ପୂର୍ଣ୍ଣ ହୋଇଛି, ତେଣୁକରି ଲୋକଙ୍କୁ ବହୁତ ସୁବିଧା ହେଉଛି ସେପଟୁ ଲୋକ ଏପଟକୁ ଆସିବା ପାଇଁ। ଏପଟେ ରେଲୱେର ଫୁଟ ଓଭର ବ୍ରିଜ ମଧ୍ୟ ଶେଷ ହେଇଛି, ତେଣୁକରି ଲୋକ ସବୁଆଡ଼େ ଯିବା ପାଇଁ ସୁବିଧା ହେଇଛି। ଏଇଟା ଗୋଟେ ମୁଖ୍ୟ ଆମ ପାଇଁ, ଏପଟ ତଳ ପଟ ବା କୁଦିଆରୀ ପଟ ଲୋକଙ୍କ ପାଇଁ ଏଇଟା ଗୋଟେ ଭଲ ସୁବର୍ଣ୍ଣ ସୁଯୋଗ ହେଇଛି ଓଭରବ୍ରିଜ ଆଉ ଫୁଟ ଓଭର ବ୍ରିଜ ଯୋଗୁଁ। ଏଠି ମୀନା ବଜାରରେ ହଜାର ହଜାର ଲୋକ ହେଉଛନ୍ତି। ଆମେ କୁଦିଆରୀ ବଜାର କମିଟି ହିସାବରେ ଏଠି ଲୋକମାନଙ୍କୁ ଆହ୍ୱାନ କରୁଛୁ ଯେ ଏଠି ସବୁ ପ୍ରକାର ଓଡ଼ିଶା ପ୍ରସିଦ୍ଧ ବାଲିଯାତ୍ରାର ଯେଉଁ ବଡ଼ ରାମଦୋଳି ଏଠି ପଡ଼ିଛି, ସବୁ ମୀନା ବଜାରରେ ଛଅ ଛଅଟା ବଡ଼ ବଡ଼ ମୀନା ବଜାରରେ ଆଇଟମ୍ ଲାଗିଛି ଏବଂ ଚାରି ଚାରିଟା ଅପେରା ପାର୍ଟି ପଡ଼ିଛି। ହଜାର ହଜାର ଲୋକ ଏଠି ସମାଗମ ହେଉଛନ୍ତି। ତେଣୁକରି ଆମେ ସମସ୍ତ ପାଖାପାଖି ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଆସନ୍ତୁ କୁଦିଆରୀ ବଜାରକୁ। କୁଦିଆରୀ ବଜାରରେ ଏଠି ସମ୍ପୂର୍ଣ୍ଣ ଭାବରେ ନିଜର ପିଲା ଛୁଆଙ୍କୁ ଧରି ଏଠି ଆସି ମୀନା ବଜାର ଓ ଯାତ୍ରାର ଉପଭୋଗ କରନ୍ତୁ। ଆଉ କୁଦିଆରୀ ବଜାର ଏଥର ସମସ୍ତ ପ୍ରକାର ସୁବିଧା ସହଯୋଗ, ପ୍ରଶାସନର ସମସ୍ତ ସହଯୋଗ ଏଠି ମିଳୁଛି, ସବୁ ପ୍ରକାର ସୁବିଧା। ଆଉ ଗୋଟିଏ କଥା ଯେ ଆମର ଯେତେବେଳେ ବର୍ଷା ହୁଏ ବା ଅଣ୍ଡରଗ୍ରାଉଣ୍ଡରେ ପାଣି ହେଇଯାଏ, ଆମର ସେପଟେ ଯାତ୍ରା ପାର୍ଟି ମାନେ ପଡ଼ନ୍ତି ବା ଯାତ୍ରା ଯେଉଁ ଗୋଟେ ଯୋଡ଼େ ତିନିଟା ଯାହା ପଡ଼େ, ଆମର ଏପଟେ ଯାତ୍ରା ପ୍ରେମୀ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସେପଟକୁ ଯାଇପାରନ୍ତି ନାହିଁ, ମାନେ ଗୋଟେ ଅସୁବିଧା ହୁଏ। ଏବେ ଓଭରବ୍ରିଜ୍ଟା କମ୍ପ୍ଲିଟ୍ ହେଇଗଲା ପରେ ସେପଟୁ ଲୋକ ଏପଟକୁ ଆସିବା ପାଇଁ ଅସୁବିଧା ନାହିଁ, ଏପଟୁ ଲୋକ ସେପଟକୁ ଯିବା ପାଇଁ ଆଉ କୌଣସି ଅସୁବିଧା ନାହିଁ ଆମର। କିନ୍ତୁ ଏ ବର୍ଷ ଗୋଟେ ଜିନିଷ, ଚାରି ଚାରିଟି ପାର୍ଟି ଏପଟେ ପଡ଼ିଛି। ଯେଉଁମାନେ ଯାତ୍ରା ପ୍ରେମୀ ଲୋକ ଏପଟେ ରହୁଛନ୍ତି, ଯେଉଁମାନେ ସେପଟକୁ ଯିବା କଥା ଯାଉଛନ୍ତି, ଭରପୁର ଉପଭୋଗ କରୁଛନ୍ତି ମୀନା ବଜାର ଆଉ ଯାତ୍ରାକୁ। ଯାହାକି ଲୋକମାନେ ଆଉ ଓଭରବ୍ରିଜ୍ ପାଇଁ ବା ପାଣି ହେଇଗଲେ ଅଣ୍ଡରଗ୍ରାଉଣ୍ଡରେ ଯିବା ଆସିବା ପାଇଁ ଯେଉଁ ପ୍ରୋବ୍ଲେମଟା ହୁଏ, ସେଇଟା ଆଉ ପରିଲକ୍ଷିତ ହେବ ନାହିଁ। ମୁଁ ଜଟଣୀବାସୀଙ୍କୁ ମୋର ନମସ୍କାର କରୁଛି। ଏ ବର୍ଷ ପ୍ରଥମ ଥର ପାଇଁ କୁଦିଆରୀ ମୀନା ବଜାରରେ ଯାତ୍ରା ଖେଳୁଛି ବାଘା ଯତୀନ ଏବଂ ପାର୍ବତୀ ଗଣନାଟ୍ୟ। ଆଉ ପାର୍ବତୀ ଗଣନାଟ୍ୟ ଜନକୁ ପଚାର କଇଁର କଥା 3 ରାତି କଲା, ଭଲ ଭଲ କରୁଛନ୍ତି। ତାପରେ ଆଜି କାଲିଠୁ ବାଘ ଯତୀନ ଖେଳିଛି ଆଉ ସବୁ ଭଲ ଚାଲିଛି। ଆର ବର୍ଷକୁ କେମିତି ଉଚ୍ଚ କୋଟିର ହେବ, କେମିତି କ'ଣ ହେବ, ସେଇଟା ଆମେ ନିଶ୍ଚୟ କରିବୁ। ଏତିକି ମୁଁ ନମସ୍କାର ହେଉଛି। ନମସ୍କାର ଜଟଣୀ ଦର୍ଶକ ପ୍ରେମୀମାନଙ୍କୁ। ଏ ବର୍ଷ କୁଦିଆରୀ ବଜାର ଯେହେତୁ ଶ୍ରେଷ୍ଠ, ସବୁ ଲାଇଟ୍ ଫାଇଟ୍ ଭଲ ଲାଗିଛି ଏବଂ ତିନି ତିନି ଯାତ୍ରା ପାର୍ଟି, ତାପରେ ମୀନା ବଜାର, ଅତି ସୁନ୍ଦର ପରିବେଶ, ଅତି ସୁନ୍ଦର ଲାଗୁଛି। ଏ ବର୍ଷ ବହୁତ ଲୋକ ବି, ବହୁତ ଭିଡ଼ ହୋଇଛି ଏ ବର୍ଷ ଆଉ ସବୁ ଧୁମଧାମରେ ବି ଭଲ ଚାଲିଛି। ବହୁତ ଲୋକ ବି ଏଠି, ଯାତ୍ରା ପାର୍ଟି, ତିନି ତିନିଟା ଯାତ୍ରା ପାର୍ଟି ଆଉ ସବୁ ଏମିତି ଚାଲିଛି, ଭଲ ଭାବେ ଚାଲିଛି। କୁଦିଆରୀ ବଜାରର ମୀନା ବଜାରରେ ତିନିଟା ପାର୍ଟି ପଡ଼ିଛି, ବାଘା ଯତିନୀ ଓ ପାର୍ବତୀ ଗଣନାଟ୍ୟ। ଏ ବର୍ଷର ବହୁତ ସୁପର ସୁପର ନାଟକ କରୁଛନ୍ତି, ଭଲ ଉଚ୍ଚ କୋଟିର ଯାତ୍ରା ଚାଲିଛି ଓ ଲୋକ ବି ବହୁ ମାତ୍ରାରେ ଆସିକି ସହଯୋଗ କରୁଛନ୍ତି। ଲୋକ ଦେଖିବା ପାଇଁ ବହୁତ ସମାଗମ ହେଉଛନ୍ତି, ମୀନା ବଜାରରେ ବହୁତ ସମାଗମ କରୁଛନ୍ତି। ଲୋକମାନଙ୍କର ଉତ୍ସାହିତ ହେଉଛି ଆର ବର୍ଷକୁ କେମିତି ଏମିତି ଉଚ୍ଚ କୋଟିର ଚାଲୁ ଯାତ୍ରା, ଭଲ କୁଦିଆରୀ ବଜାରରେ ଭଲ ଚାଲିବ ବୋଲି। ଜନସାଧାରଣଙ୍କୁ ଆମେ ପ୍ରୋତ୍ସାହିତ କରୁଛୁ, ଆପଣଙ୍କୁ କହୁଛୁ ଯେ ଆମକୁ ଟିକେ ଆପଣ ଆଶୀର୍ବାଦ ପ୍ରୋତ୍ସାହିତ ଦେଲେ ଆର ବର୍ଷକୁ ଆହୁରି ଭଲ ଉନ୍ନତିର କରିପାରିବୁ ଆଉ ଆପଣଙ୍କ ମନୋରଞ୍ଜନ ବି ଆହୁରି ଆହୁରି ବି ଅପରାଧ ପଡ଼ିପାରିବ।